ନମସ୍କାର। ଆଜି ଆମେ ଓମ୍ର ଧ୍ୱନି କରିବା ଶିଖିବା। ସର୍ବପ୍ରଥମେ ଆମେ ପତଞ୍ଜଳିର ସ୍ତୋତ୍ରରୁ ଆରମ୍ଭ କରିବା। ତାହେଲେ ଦୁଇ ହାତକୁ ଏମିତି ଯୋଡ଼ିବା ଆଉ କୋମଳତା ପୂର୍ବକ ଆଖିକୁ ବନ୍ଦ କରିବା। योगेन चित्तस्य पदेन वाचा मलं शरीरस्य च वेद्यकेन योपाकरोत्तं प्रवरं मुनीनां पतञ्जलि प्राञ्जलिरानतोऽस्मि। धीरे धीरे ଆମେ ଆଖିକୁ ଖୋଲିବା। ସର୍ବପ୍ରଥମେ ଆମେ ହାତକୁ ନାଭି ଉପରେ ରଖିବା ଆଉ ଅର ଉଚ୍ଚାରଣ କରିବା 3 ଥର। ତାପରେ ଛାତିରେ ରଖିବା ଆଉ ଉର ଉଚ୍ଚାରଣ କରିବା 3 ଥର। ତାପରେ ଗଳାରେ ରଖିବା ଇର ଉଚ୍ଚାରଣ କରିବା 3 ଥର ଆଉ ମୁଣ୍ଡ ଉପରେ ରଖିକି ମର ଉଚ୍ଚାରଣ କରିବା 3 ଥର। ତାପରେ ଆମେ ଓମ୍ର ଧ୍ୱନି କରିବା ଶିଖିବା। ତାହେଲେ ସର୍ବପ୍ରଥମେ ଆମ ବାମ ହାତକୁ ନାଭି ଉପରେ ରଖିବା। ତା ଉପରେ ଡାହାଣ ହାତ, ଆଖିକୁ ବନ୍ଦ କରିବା। ଗଭୀର ଶ୍ୱାସ ଭରିବା, ଧୀରେ ଧୀରେ ଛାଡ଼ିବା, ପୁଣି ଭରିବା, ଧୀରେ ଧୀରେ ଛାଡ଼ିବା, ଆଉ ପୁଣି ଭରିବା। ଏହିପରି ଆମେ 3 ଥର ଅର ଉଚ୍ଚାରଣ କରିବା। ତାପରେ ଛାତି ଉପରେ ହାତ ରଖିବା ଆଉ ଉର ଉଚ୍ଚାରଣ କରିବା ଶିଖିବା। ଏହିପରି ଯେତେବେଳେ ଶ୍ୱାସ ଭରିବା, ପେଟ ଭିତରକୁ ଗଲା ପରେ ନାଭି ଭାଗକୁ, ତାପରେ ଆମେ ଧୀରେ ଧୀରେ ଛାଡ଼ିବା ସମୟରେ ଉର, ଆମେ ଯେତେବେଳେ ଶ୍ୱାସ ଭରୁଛୁ ଗଭୀର ଶ୍ୱାସ ନେବା ଆଉ ଛାଡ଼ିବା ସମୟରେ ଉର ଉଚ୍ଚାରଣ କରିବା। ତାପରେ ଦୁଇ ହାତକୁ ଏମିତି ରଖିବା ଗଳାରେ ଆଉ ପ୍ରତ୍ୟେକ ଅଭ୍ୟାସକୁ ଆମେ 3 ଥର କରିବା। ଏହି ଅଭ୍ୟାସକୁ ମଧ୍ୟ ଆମେ 3 ଥର କରିବା। ତାପରେ ଡାହାଣ ହାତକୁ ଆଣ୍ଠୁ ଉପରେ ଆଉ ବାମ ହାତକୁ ମୁଣ୍ଡ ଉପରେ ରଖିବା। ଏହି ଅଭ୍ୟାସକୁ ମଧ୍ୟ ଆମେ 3 ଥର କରିବା। ତାପରେ ଦୁଇ ହାତକୁ ଏମିତି ଧ୍ୟାନ ମୁଦ୍ରାରେ ଆଣ୍ଠୁ ଉପରେ ରଖିବା। ଶ୍ୱାସ ପୁଣି ଗଭୀର ଶ୍ୱାସ ଭରିବା, ଛାଡ଼ିବା 3 ଥର କରିସାରିଲା ପରେ ଆମେ ଓମ୍ର ଧ୍ୱନି କରିବା। ओ
କିଛି ସମୟ ଆମେ ଏମିତି ବସିବା ଆଉ ବାହାର ଆବାଜକୁ ବାହାରେ ଯେଉଁ ଶବ୍ଦ ହେଉଛି ସେଇଟାକୁ ଶୁଣିବାକୁ ଚେଷ୍ଟା କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଧନ୍ୟବାଦ।